ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନିଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆର୍ଟ୍ସକୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଅଣ୍ଡା ଆଉ ଭାତରେ ଗୋଟେ ନୂଆ ଷ୍ଟାଇଲର ଫ୍ରାଏଡ୍ ରାଇସ୍। ତେବେ ଚାଲନ୍ତୁ ଦେଖିବା ତା କେମିତି ବନା ହେଉଛି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଥିପାଇଁ ମୁଁ ଏଠି ଗୋଟେ କପ୍ ଚାଉଳର ଭାତ ଆଉ ଚାରିଟି ଅଣ୍ଡା ଆଉ ଗୋଟେ ପିଆଜ, ଯେଉଁଟା ମୁଁ ଛୋଟ ଛୋଟ କାଟି ନେଇଛି, କିଛି କଟା ରସୁଣ, କଟା ଅଦା ଆଉ କଟା କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଭାତରେ 2 ଚାମଚ ପାଓ ଭାଜି ମସଲା ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳାଇ ଦେବା, ଯେମିତି ମସଲା ଆଉ ଅଣ୍ଡା ଭାତରେ ଭଲ ଭାବରେ ଫେଣ୍ଟି ହୋଇଯିବେ। ଏବେ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇ ସାରିଲିଣି। ଏବେ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇବା ଆଉ କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଗରମ ହେଇଗଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା ଆଉ ତେଲକୁ ଭଲ ଭାବରେ ଗରମ କରିଦେବା। ତେଲ ଗରମ ହେଇଗଲା ପରେ ସେଥିରେ ରଖିଥିବା କଟା ପିଆଜକୁ ଦେଇଦେବା ଆଉ ପିଆଜକୁ ଭଲ ଭାବରେ ଭାଜିବା, ଯେମିତି ପିଆଜର କଞ୍ଚା ବାସ୍ନାଟି ଚାଲିଯିବ। ଦେଖନ୍ତୁ, ପିଆଜ ଭାଜି ହୋଇଗଲାଣି। ଏବେ ସେଥିରେ ରଖିଥିବା କଟା ଅଦା ଆଉ କଟା ରସୁଣ ପକାଇଦେବା ଆଉ ତାକୁ ବି ମଧ୍ୟ ଭଲ ଭାବରେ ଭାଜିବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନାଟି ଚାଲିଯିବ। ଏବେ ଦେଖନ୍ତୁ, ଅଦା ଆଉ ରସୁଣ ଭଜା ସରି ହେଇଗଲାଣି। ଏବେ ସେଥିରେ କଟା ଲଙ୍କା ଦେବା। ଏବେ ସେଥିରେ କଟା ହୋଇ ରଖିଥିବା ଟମାଟୋ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ କିଛି ସମୟ ଭାଜିବା, ଯେମିତି ଟମାଟୋ ସଫ୍ଟ ହୋଇଯିବ। ଏବେ ସେଥିରେ କାଶ୍ମୀର ରେଡ଼୍ ଚିଲି ଆଉ ହଳଦୀ ଦେଇଦେବା ଆଉ ତାକୁ କିଛି ସମୟ ଭାଜିବା। ଏବେ ଦେଖନ୍ତୁ, ମସଲା ହେଇଗଲାଣି। ଏବେ ସେଥିରେ ଗୋଳା ହେଇ ରଖା ହେଇଥିବା ଭାତକୁ ଦେଇଦେବା ଆଉ ଏବେ ସେଥିରେ ଗୋଟେ ଚାମଚ ସୋୟା ସସ୍ ଦେଇ ତାକୁ ଭଲ ଭାବରେ ଗୋଳେଇବା ହାଇ ଫ୍ଲେମ୍ରେ, ଯେମିତି ଭାତଟି ଭଲ ଭାବରେ ଭାଜି ହୋଇଯିବ। ଆଉ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ଜମା ଛାଡ଼ିବେ ନାହିଁ ମଝିରେ, ନହେଲେ ଲାଗିଯିବାର ସମ୍ଭାବନା ଅଛି। ଏବେ ଦେଖନ୍ତୁ, ଭାତ ହୋଇଗଲାଣି। ଯେମିତି ଭାତ ପୁରା ଝୁଡ଼ଝୁଡ଼ିଆ ହେଇଯିବ ଆଉ ଭାତ ଯେମିତି ନ ଲାଗିବ, ସେଇତେ ପର୍ଯ୍ୟନ୍ତ ଭାଜିବେ। ଏବେ ଦେଖନ୍ତୁ, ହେଇଗଲାଣି ଆମର ଏଗ୍ ଫ୍ରାଏଡ଼୍ ରାଇସ୍।